ଆମେ ଆଜି କୋଶଳା ଶାଗ ଭଜା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବେ, ପଞ୍ଚୁଫୁଟଣ ଶୁଖିଲା ଲଙ୍କା କଟା ପିଆଜ ଦେଇଦେବ, ପିଆଜକୁ ଟିକେ ଭାଜି ନେବେ, ଛେଚିକି ରଖିଥିବା ରସୁଣ ଦେଇଦେବା, ରସୁଣ ପିଆଜ ଭାଜି ହେଇଗଲେ ପରିବାରେ ବାଇଗଣ ଆଳୁ ଦେଇଦେବା, ଏହାକୁ ମଧ୍ୟ 2 ମିନିଟ୍ ପାଇଁ ଭାଜି ନେବେ। ଭାଜି ହେଇଗଲେ କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। କୋଶଳା ଶାଗକୁ ପରିଷ୍କାର କରି ଧୋଇକି ଆପଣମାନେ ଛୋଟ ଛୋଟ ଭାବରେ କାଟି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ହାଇ ଫ୍ଲେମ୍ କରିକି ଭଲ ଭାବରେ ଭାଜି ନେବେ। କୋଶଳା ଶାଗରୁ ଅଧିକ ପାଣି ବାହାରେ, ଜମା ବି ପାଣି ବ୍ୟବହାର କରିବେନି। ଦେଖିପାରୁଥିବେ ଯଦି ଅଧିକ ପାଣି ଥାଏ ତାହେଲେ ଶାଗକୁ କଡ଼େଇର ଚାରିପାଖେ ରଖିନେବେ। ଏଇଭଳି ଭାବରେ ମଝି ଅଂଶରେ ପାଣି ରହି ପାଣି ମରିଯିବ। ଦେଖନ୍ତୁ ଏଇଭଳି ଭାବରେ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବେ। ଏହାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ। କୋଶଳା ଶାଗ ଭଜା ବିଲକୁଲ ଆମର ରେଡ଼ି।